ମୁଁ ଗତ ବର୍ଷ ସେ ଜୁବଲି ଟାଉନ୍ ଟୁ ଦେଉଳ ସାହିରେ ଗୋଟେ ଜାଗା କିଣିଥିଲି। ତା ବାବଦରେ ସେମାନେ ମୋତେ କିଛି ଡିମାଣ୍ଡ କରିଥିଲେ ଲକ୍ଷ୍ମୀ ଘରକୁ ଦେବା ଲାଗି, ସେଥିପାଇଁ ବାବଦକୁ ମୁଁ ତାଙ୍କୁ 25,000 ଟଙ୍କା ଦେଇଥିଲି। କିନ୍ତୁ ଏଇ ବର୍ଷ ମୋ ଘରଟା ସରିନି, ଘର କାମ ମୁଁ ଏବେ କରୁଛି, ଘରେ ରହିନାହୁଁ। ସିଏ ଏବେ ତାଙ୍କର ଗୋଟେ ପିଲା ନୀର ବୋଲି ନିରଞ୍ଜନ ସାମଲ, ସିଏ ମୋତେ ଫୋନ୍ କଲା ଯେ ଚାନ୍ଦା ଦେବା ଲାଗି। ମୁଁ କହିଲି ଭାଇ ମୁଁ ତ ଏବେ ଚାନ୍ଦା ଦେଇପାରିବିନି, ଘର ପରିସ୍ଥିତି ଭଲ ନାହିଁ, ଘର କାମ ଚାଲିଛି, ଘର କାମ ବି ଅଟକିକି ଅଛି, 2 ମାସ ହେଲାଣି କାମ ହେଇପାରୁନି, ମୁଁ ରହିଲା ପରେ ଯାହା କିଛି କରିକି ଦେବା। ତାପରେ ସିଏ ମୋତେ କହିଲା କି ଦେଖିବା କେମିତି ଦେବୁନି, ତୋ ଘରୁ ଯାହା ଜିନିଷପତ୍ର ଅଛି ଆମେ ହେଟା କିଛି ରହିବନି କାଲି ସକାଳ ସୁଦ୍ଧା। ଏମିତି ଯେମିତି ଧମକ ଦେଲା ଏମିତି ସୋଧାସୁଧି କଲା, ମୁଁ ଏଠୁ ଥାନାକୁ ଯାଇକି ଆଇଆଇସିଙ୍କୁ ଦେଖା କରିକି ଲିଖିତ ଆକାରରେ ଦେଇକି ଆସିଲି। ଆଇଆଇସି ତାକୁ ଫୋନ୍ କଲେ ତାକୁ କହିଲେ 10 ମିନିଟ୍ ଭିତରେ ଆସିକି ପହଞ୍ଚ, ପହଞ୍ଚିବା 10 ମିନିଟ୍ ଜାଗାରେ ଅଧଘଣ୍ଟା ହେଲା। ତାପରେ ମୋ ସାଙ୍ଗ ଡୁଗୁ ମୋତେ ଫୋନ୍ କଲା ଯେ ତୁମ ଘର କ'ଣ ଭଙ୍ଗାଭଙ୍ଗି କରୁଛନ୍ତି, ସେ ନୂଆ ଘର। ମୁଁ ଆସିକି ଜଷ୍ଟ କ୍ଲବ୍ଠି ପହଞ୍ଚିଲା ବେଳକୁ ସେମାନେ 50 ଜଣ ଖଣ୍ଡେ ଆସି ବାଡ଼ାବାଡ଼ି କରିବାକୁ ଚେଷ୍ଟା କଲେ, ଆମେ କ୍ଲବ୍ ଘର ଭିତରେ ପଶିଗଲୁ। ତେଣୁକରି ଯାହା ପାରିଲେ ଚେୟାର ଟେବୁଲ ଆଉ ଡୁଗୁ ହେରିକା ଅଟକେଇଲା ବେଳକୁ ତାଙ୍କ ଦେହରେ ଯାହା ମାଡ଼ ବାଜିଲା, ଆଉ କ୍ଲବ୍ ଘରକୁ ଗୋଇଠା ବୈଠା ମାରିକି ଯାଇଛନ୍ତି। ସେଥିପାଇଁ ଯଦି ଆମର ଯଦି ନ୍ୟାୟ ନ ମିଳିଲା, ମୋ ଘରର ଯାହା ଭଙ୍ଗାରୁଜା କରିଛନ୍ତି ଘରଟାକୁ ମାନେ ଅଧା ଭାଙ୍ଗି ଦେଇଛନ୍ତି, କମ୍ପେନ୍ସେସନ୍ ମୋତେ ନ ମିଳିଲା, ଆମେ ଆଜି ସନ୍ଧ୍ୟାବେଳକୁ ଲାଇଟ୍ ବଜାର ପୁରା ବନ୍ଦ କରିବୁ। କି ଆମ ବଜାର ଜଣଙ୍କ ଘର ସେପଟେ ହେଇଛି, ସେମାନେ ତାଙ୍କୁ ଜୋର ଜବରଦସ୍ତି 25,000 ଟଙ୍କା ଚାନ୍ଦା ମାଗିଲେ। ପୂର୍ବ ବର୍ଷ 25,000 ଟଙ୍କା ସେ ଚାନ୍ଦା ଦେବା ବାଦ ମଧ୍ୟ ଏ ବର୍ଷ ପୁଣି ଚାନ୍ଦା ମାଗିଲେ। ସେ କହିଲେ ଯେ ମୁଁ ଯେବେଠୁ ରହିବି ସେବେଠୁ ଚାନ୍ଦା ଦେବି, କିନ୍ତୁ ତାଙ୍କୁ କହିଲେ ତୁମ ଘରେ କିଛି ରହିବନି, କାଲି ଆମେ ଜେସିବି ଲଗେଇ ଭାଙ୍ଗିଦେବୁ, ସେଥିପାଇଁ ତୁମେ ପ୍ରସ୍ତୁତ ରୁହ। ସେ ଏକ ଯାଇକି ଗୋଟେ ଥାନାରେ ଏକ ଇତଲା ଦେଇଥିଲେ, ଏବଂ ଇତଲା ଦେବାର ୱିଦିନ 15 ମିନିଟ୍ସ ସେମାନେ 40ରୁ 50 ଜଣ ଯୁବକ ଫଣ୍ଡା ତରୱାଲ ଧରିକି ଆସିକି ଆମ କ୍ଲବ୍ ଘରେ ପହଞ୍ଚିଥିଲେ। ଆମେ ଏଠି 2ରୁ 3 ଜଣ ଥିଲୁ, ଆମେ ଭୟରେ ଡରିକି ଭିତରକୁ ପଶିଗଲୁ, ଏବଂ ଭିତରକୁ ପଶିଲା ପରେ ସେମାନେ ଏଠି ବାହାରେ ଥିବା ସମସ୍ତ ଜିନିଷ ଭଙ୍ଗାରୁଜା କରିଥିଲେ, ଏବଂ କବାଟକୁ ବହୁତ ଚେଷ୍ଟା କରିଥିଲେ ଖୋଲିବା ପାଇଁ, ଗେଟ୍କୁ ଗୋଇଠା ପୋଇଠା ମାରିଥିଲେ, ଖୋଲି ନଥିଲେ, ଏବଂ ସେମାନେ ଫେରିକି ପଳେଇଥିଲେ, ଯେଉଁଟାକି ସିସିଟିଭିରେ ମଧ୍ୟ କହିଦେଇଛି, ଯେଉଁଟାକି ଆପଣମାନଙ୍କୁ ଆମେ ଦେଇଦେବୁ। ବର୍ତ୍ତମାନ ସେମାନେ ଯେତେବେଳେ ପର୍ଯ୍ୟନ୍ତ ଗିରଫ ନ ହେବେ ଆମେ ସେ ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ। ଆମେ କେବଳ ନ୍ୟାୟ ଚାହୁଁଛୁ, ଆମେ ଆଉ କିଛି ବି ଚାହୁଁନୁ। ଆମେ ଶୁଣନ୍ତୁ ଆଜ୍ଞା, ଜୋର ଜାର ମୂଲକତାର ଯୁଗ ସେଟା ନୁହଁ, ଏଇଟା ଆଇନର ଯୁଗ। ଯିଏ ଆଜ୍ଞା ଠିକ୍ କରିବ ସେ ଠିକ୍ରେ ରହିବ, ଯିଏ ଭୁଲ କରିବ ସେ ଆଇନ ଅନୁସାରେ ଦଣ୍ଡିତ ହେବ।